ରାସ୍ତାଘାଟ ଅସୁବିଧା ଯୋଗୁଁ ପାଠପଢ଼ା ଆମେ ଛାଡ଼ି ଦେଉଛୁ। ଶୁଣିଲେ ତ, ଏଠି ସବୁଥିରେ ବାଧା ରାସ୍ତା, ବାଟ ହୁଡ଼ୁଛି ବାଟ ହୁଡ଼ାକା, ନା ଆଗକୁ ବଢ଼ିଛି ନା ଦେଖିଛି ବିକାଶର ସୂର୍ଯ୍ୟ। ଦୀର୍ଘ ବର୍ଷ ବିତିଗଲା, କେବେ ବଦଳିବ ଚିତ୍ର? ଦେଖନ୍ତୁ ରାସ୍ତା ସାରା ଛୋଟ ବଡ଼ ପଥର ଖଣ୍ଡ, କେମିତି ଏକ ବିପଦପୂର୍ଣ୍ଣ ପାହାଡ଼ିଆ ରାସ୍ତା ଦେଇ ପ୍ରତିଦିନ ହେଉଛି ଯାତାୟତ। ଏଥିରେ ପୁଣି ରାସ୍ତା ମଝିରେ ପଡ଼େ ଝରଣା, ୟା ଉପରେ ପୋଲ ନଥିବା ବେଳେ କାଠରେ ଗାଁ ଲୋକେ ତିଆରି କରିଛନ୍ତି ପୋଲ, ତା ଉପରେ ଯିବା ଆସିବା କରୁଛନ୍ତି। ରାସ୍ତା ପାଇଁ ବିଶେଷ କରି ସ୍ୱାସ୍ଥ୍ୟ ଶିକ୍ଷା ଉପରେ ଅଧିକ ପ୍ରଭାବ ପଡ଼ିଛି। ହଠାତ୍ କାହାର ଦେହ ଖରାପ ହେଲେ ମେଡିକାଲ ଯିବା ମୁସ୍କିଲ ହୋଇ ପଡ଼ୁଥିବା ବେଳେ ଗାଁର ଅନେକ ଛାତ୍ରଛାତ୍ରୀ ପାଠପଢ଼ା ଛାଡ଼ି ଦେଇଥିବା କହିଛନ୍ତି। ଆମର ତ ଅନେକ ସମସ୍ୟା ଅଛି ଆଜ୍ଞା, କିନ୍ତୁ ଗୋଟେ ମୁଖ୍ୟ ସମସ୍ୟା ବୋଲେ ଆମେ ଗୋଟେ ବର୍ଷ ଯେ ବର୍ଷା ସମୟରେ ବାଡ଼ି ପାଣି ଯୋଗୁଁ ଆମେ ଏପଟେ ଯାଇପାରିଲୁନୁ କି ଦୋକାନକୁ, ନହେଲେ ସେ ଚନ୍ଦ୍ରପୁର ପଟେ ମଧ୍ୟ ଯାଇପାରିଲୁନୁ। ସେମିତି ହେଇକି ଲୁଣ ମଧ୍ୟ ମିଳିଲା ନାହିଁ ଦୁଇ ତିନି ମାସ, ଆଉ ଜ୍ୱର ବେମାର ରୋଗ ମଧ୍ୟ ହେଲେ ତ ଆମେ ମେଡ଼ିକାଲକୁ ମଧ୍ୟ ଯିବା ପାଇଁ ଆଉ ଆମ୍ବୁଲାନ୍ସର ସୁବିଧା କିଛି ନାହିଁ, କି ଯିବା ଆସିବା କରିବା ମଧ୍ୟ ଆମର ରାସ୍ତାଘାଟ ସୁବିଧା ନାହିଁ। ଆମର ବହୁତ ଅସୁବିଧା ରହିଛି ଆଜ୍ଞା, ଆଜକୁ 20 ବର୍ଷ ହେଲା ଆମର ପଞ୍ଚାୟତ ଘୋଡ଼ମା ଜିପି ହୋଇ ଗ୍ରୀଭେନ୍ସ ମଧ୍ୟରେ ଆମେ ଜିଲ୍ଲାପାଳଙ୍କୁ ଏ ରାସ୍ତାର ଅସୁବିଧା ଯୋଗ ହେତୁ ଆମେ ପ୍ରତ୍ୟେକ ଥର ଦରଖାସ୍ତ ଦେଲୁ, ତଥାପି କୌଣସି ସରକାର ଆମ ପ୍ରତି ଦୃଷ୍ଟି ରଖିଲେ। ରାଜ୍ୟ ସରକାର ବିଭିନ୍ନ ଯୋଜନା ଖାଲି ପୋଷ୍ଟର ଓ କାଗଜ କଲମରେ ଚାଲୁଥିବା ବେଳେ ଏହି ବାଟଗୁଡ଼ା ଗ୍ରାମବାସୀଙ୍କ ପାଖରେ ପହଞ୍ଚି ପାରୁନାହିଁ ବିକାଶ। ନା ଅଛି ପକ୍କା ରାସ୍ତା, ନା ଅଛି ପକ୍କା ଘର, ଏପରିକି ରାସ୍ତା ମଝିରେ ଥିବା ଏକ ଝରଣା ଉପରେ ମଧ୍ୟ ନାହିଁ ପୋଲ, ଯାହାଫଳରେ ଦୈନନ୍ଦିନ ଜୀବନ ଉପରେ ଅଧିକ ପ୍ରଭାବ ପଡ଼ୁଛି। ଆବାସ ଯୋଜନା ଲାଗି ସାମଗ୍ରୀ ମଧ୍ୟ ପହଞ୍ଚି ପାରୁନାହିଁ, 6 ଟଙ୍କା ଘୋଡ଼ାକୁ 9 ଟଙ୍କା ଦାନା ଭଳି, ଆଉ ସ୍ୱାସ୍ଥ୍ୟଗତ ସମସ୍ୟା କଥା କୁହନ୍ତୁନି। ପିଲାଙ୍କ ପାଠପଢ଼ା ସବୁଥିରେ ପ୍ରତିବନ୍ଧକ ସାଜିଛି ଏହି ରାସ୍ତା ଓ ପୋଲ, ଯାହାଫଳରେ ପିଲାମାନେ ବାଧ୍ୟ ହୋଇ ପ୍ରାଥମିକ ପରେ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ି ନପାରି ଅଧାରେ ପାଠ ଛାଡ଼ି ଦେଉଛନ୍ତି। ଏହା ଦୁର୍ଗମ ଉପାନ୍ତ ଅଞ୍ଚଳ ହୋଇଥିବାରୁ ସରକାରୀ କର୍ମଚାରୀ କଥା କୁହନ୍ତୁ ଅବା ଜନପ୍ରତିନିଧି, ସମସ୍ତଙ୍କ ଆଖି ଆଡ଼ୁଆଳରେ ରହିଯାଇଛି ଏହି ବାଟଗୁଡ଼ା ଗ୍ରାମ। ରାସ୍ତାଘାଟ ଟିକେ କଷ୍ଟ ହେଉଛି, ଆଉ ବର୍ଷା ହେଲେ ପାଣି ଇଏ ହେଉଛି, ଆମେ ପାଠ ବି ପଢ଼ିପାରୁନୁ, ପଞ୍ଚମ ପଣିକି ଅଛୁ, ଆଉ ମୋ ପରି କେମିତି ଏମିତି ଝିଅ ଯାକ ବି ଅଛନ୍ତି, ଆମେ ଏମିତି ପାଣି ଯୋଗୁଁ ଆଉ ରାସ୍ତାଘାଟ ଯୋଗୁଁ ଆମେ ପାଠ ବି ପଢ଼ିପାରିଲୁନୁ, ଆଉ ସେମିତି ହେଇକି ଆମେ ଗରିବ ରହୁଛୁ। ରାସ୍ତାଘାଟ ଅସୁବିଧା ଯୋଗୁଁ ପାଠପଢ଼ା ଆମେ ଛାଡ଼ି ଦେଇଛୁ। ରାସ୍ତାଘାଟ ଦେଇଥିଲେ ଆମକୁ ସରକାର ସୁବିଧା କଲେ ଆମେ ପାଠ ପଢ଼ିବା ପାଇଁ ସୁଯୋଗ ହେଇଥାନ୍ତା। ଆମେ ଏମାନେ ବି ଅଛନ୍ତି ପାଠ ପଢ଼ିବା, ପାଠ ଛାଡ଼ିକି ଅଛନ୍ତି ଏମାନେ ବି, ସେଥିପାଇଁ ଆମକୁ ଗାଁରେ ସ୍କୁଲ ଆଉ ରାସ୍ତାଘାଟ ଦେଇଥିଲେ ସରକାର ଦେଲେ ଆମକୁ ସୁବିଧା ହେଇଥାନ୍ତା। ମା ବାରମ୍ବାର ସରକାର ଠାରେ ଅଭିଯୋଗ କରି ଆସିଲେ ମଧ୍ୟ ସେମାନଙ୍କର ଅଭିଯୋଗ କର୍ଣ୍ଣପାତ କରିନାହାନ୍ତି ବିଭାଗୀୟ ଅଧିକାରୀ। ତେବେ ଦେଖାଯାଉ ଏହି ଖବର ପ୍ରସାରଣ ପରେ କଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ରହିଲା ବାକି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ନୃସିନାଥ ପୂଜାରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।